ଆଲୋକ ପାଖକୁ ଯିବା, କାରଣ ସିଏ ସେଇ ସ୍ପଟରେ ହିଁ ଅଛନ୍ତି। ଯେମିତି ଆପଣ କହୁଛନ୍ତି ଯେ ଏତେ ଘଣ୍ଟା ପରେ ବି ସେଇ ସିଂହକୁ ସେମିତି ପକାଇ ଦିଆଯାଇଛି, ଆଲୋକ ଆମକୁ ବି ସିଧାସଳଖ ଦୃଶ୍ୟ ଦେଖାଉଥିଲା। ଆଉ ଥରେ ବି ଦେଖାନ୍ତୁ ଯେ ପ୍ରକୃତରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଏତେ ଘଣ୍ଟା ବିତିବା ପରେ ମଧ୍ୟ କ'ଣ ପାଇଁ ତାକୁ ସୁରକ୍ଷିତ ଭାବରେ ରଖାଯାଇନି, ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି, ତାପରେ ବି କ'ଣ ପାଇଁ ସିଂହଟିକୁ ସେମିତି ଛାଡ଼ି ଦିଆଯାଇଛି? ନିଶ୍ଚିତ କମଳକାନ୍ତ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ, ଯଦି ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷିତ ନୁହଁ, ଏ ଐତିହ୍ୟ କରିଡ଼ର କାହା ସ୍ୱାର୍ଥରେ କରାଯାଉଛି? ଯଦି ଐତିହ୍ୟ କୀର୍ତ୍ତିରାଜିକୁ ରାଜ୍ୟ ସରକାର ସୁରକ୍ଷା ଯୋଗାଇ ପାରୁନାହାନ୍ତି, ତାର ଭଗ୍ନାବଶେଷ ମିଳୁଛି ମାଟି ଭିତରୁ ବିନା GPRS ସର୍ଭେରେ, ତେବେ ଐତିହ୍ୟ କରିଡ଼ର କାହା ସ୍ୱାର୍ଥରେ? ପୁନର୍ବାର ସେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏମାର ମଠ ମାଟିରେ ଜରାଜୀର୍ଣ୍ଣ ଅବସ୍ଥାରେ, ଅବହେଳିତ ଅବସ୍ଥାରେ କମଳାକାନ୍ତ ଏ ସିଂହ ମୂର୍ତ୍ତି ଗଢ଼ୁଛି, ଯାହାକି ଗତକାଲି ଏସ୍ଆଇର ଟିମ୍ ଆସିଥିଲେ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଏହାକୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଉଛି ଏସ୍ଆଇର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ମୂର୍ତ୍ତି ଏଇଭଳି ଭାବରେ ଅବହେଳିତ ଅବସ୍ଥାରେ ପଡ଼ିଛି। ନିଶ୍ଚିତ ଭାବରେ ଏହାଠୁ ଦୁଃଖ ପରିତାପର ବିଷୟ କିଛି ନାହିଁ, ଐତିହ୍ୟ କୀର୍ତ୍ତିରାଜି ଆଜି ଲୋପ ପାଇଯାଉଛି, କିନ୍ତୁ ରାଜ୍ୟ ସରକାର ସେପଟେ ଐତିହ୍ୟ କରିଡ଼ର ନିର୍ମାଣ କରିବାକୁ ବିସ୍ତୃତ ଭାବେ ଯୋଜନା କରୁଛନ୍ତି। ସବୁ କିଛି ନିୟମକୁ ଆଖିଠାର ମରାଯାଇ ବର୍ତ୍ତମାନ ଐତିହ୍ୟ କରିଡ଼ର ପରିକ୍ରମା ମାର୍ଗ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କରାଯାଇପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି, କିନ୍ତୁ ଏହି ସିଂହ ମୂର୍ତ୍ତିକୁ ରାଜ୍ୟ ସରକାର କିଭଳି ଭାବରେ ଏସ୍ଆଇ ସହିତ ସମନ୍ୱୟ ରକ୍ଷା କରିକି ତୁରନ୍ତ ଏହାକୁ ସଂରକ୍ଷଣ କରି ରଖିବା ଦରକାର, ତାହା ଉପରେ ରାଜ୍ୟ ସରକାର କୌଣସି ଚିନ୍ତନ କରୁନାହାନ୍ତି, ଯାହାଫଳରେ ଭଗ୍ନାବଶେଷ ଏହି ସିଂହ ମୂର୍ତ୍ତି ଏବଂ ଆଉ ଗୋଟେ ସିଂହ ମୂର୍ତ୍ତିର ଦୃଶ୍ୟ ଦେଖିବାକୁ ଚାହିଁବି। ଯଦି ଓଡ଼ିଶାବାସୀ ଏହି ସିଂହ ମୂର୍ତ୍ତିର ଦୃଶ୍ୟ କମଳାକାନ୍ତ ଦେଖିବେ, ନିଶ୍ଚିତ ଆଖିକୁ ଲୁହ ଆସିବ, ଯେହେତୁ ଏହି ସିଂହ ମୂର୍ତ୍ତିର ଅଧା ଅଛି ଅଧା ନାହିଁ, ଅଧା ଯେଉଁ ଆପଣ ଦେଖନ୍ତି ଯେଉଁ କମକୁଟ କରାଯାଇଛି କମଳାକାନ୍ତ, କୁଶଳୀ କାରିଗର ମାନେ ସେତେବେଳେ କମକୁଟ କରିଥିଲେ, କେତେ ସୁନ୍ଦର ଐତିହ୍ୟ, କେତେ ସୁନ୍ଦର ଐତିହ୍ୟ କୀର୍ତ୍ତିରାଜି ଆଜି ବିଲୁପ୍ତ, ଆଜି ଜରାଜୀର୍ଣ୍ଣ, ଆଜି ଅବକ୍ଷୟ, ଆଜି ଭଗ୍ନାବଶେଷ ଅବସ୍ଥାରେ ପଡ଼ିଛି, ୟାର ଅଧା କୁଆଡେ ଗଲା? ଏଇଟା ହିଁ ବଡ ପ୍ରଶ୍ନ, ୟାକୁ କିଏ ନେଲା? ଏବଂ ଯେଉଁ ମାଟି ଏମାର ମଠରେ ଯେଉଁ ମାଟିକୁ ଅଟକିବା ପାଇଁ ଚାହିଁବି, ଯାହା ଆପଣ ଦେଖାଉଛନ୍ତି, ମୁଁ ଅନିଲ ଧୀର ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଯେମିତି ଦେଖୁଛନ୍ତି ଯେ ଖୋଲା ମୁକୁଳା ପରିଛି, ଆମ ରିପୋର୍ଟର ମଧ୍ୟ ପାଖକୁ ଯାଇପାରୁଛନ୍ତି, ସାଧାରଣ ଲୋକଟିଏ ଚାହିଁଲେ ମଧ୍ୟ ଛୁଇଁପାରିବ, ତ ୟାକୁ ନେଇକି ପ୍ରକୃତରେ ନିୟମ କ'ଣ ରହିଛି? ଏବଂ ଆଉ ଗୋଟେ ପ୍ରଶ୍ନ ଯେଉଁଟାକି ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଯେ ପ୍ରକୃତରେ ଏମିତି ତ ଆହୁରି ଅନେକ କୀର୍ତ୍ତିରାଜି ଥିବ ଯାହାକି ନଷ୍ଟ ହୋଇଯାଇଥିବ ବୁଲଡୋଜର ତଳେ।